କୁକୁର ଭୟରେ ଘରେ ଲୁଚିଲେଣି ଗାଁର ଲୋକେ ରାସ୍ତାରେ ଯାହାକୁ ଦେଖୁଛି ତାକୁ କାମୁଡ଼ିଛି ଏହି ପାଗଳା କୁକୁର ଏ ଘଟଣାଟି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କଡ଼ାସିଙ୍ଗା ଗ୍ରାମରେ କୁକୁର କାମୁଡ଼ାରେ କଡ଼ାସିଙ୍ଗା ଗ୍ରାମର ତିନି ଜଣ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଦୁଇଜଣ ପୁରୁଷ ଓ ଜଣେ ମହିଳା ଥିବା ଜଣାପଡ଼ିଛି ସେମାନେ ହେଲେ ଭାଗବତ ମାଥ ଲମ୍ବୋଦର ବେହେରା ଓ ସୁଷମା ବେହେରା ଆହତଙ୍କୁ ସମସ୍ତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ସୂଚନା ଅନୁଯାୟୀ ଆଜି ସକାଳ ସମୟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ୍ କୋଡ଼ାସିଙ୍ଗା ଗ୍ରାମରେ ଏକ ପାଗଳା କୁକୁର ହଠାତ୍ ଗାଁ ଦାଣ୍ଡରେ ଲୋକଙ୍କୁ ଦେଖି ଗଡ଼ାଇ ଗଡ଼ାଇ କାମୁଡ଼େଲା କିଛି ଲୋକ କୁକୁର କାମୁଡ଼ାରୁ ବର୍ତ୍ତି ଯାଇଥିବା ବେଳେ ଗ୍ରାମର ଭାଗବତ ମାଥ ଲୋମ୍ବୋଦର ବେହେରା ଓ ସୁଷମା ବେହେରା କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି ସମସ୍ତ ଆହତଙ୍କ ହାତକୁ କୁକୁର କାମୁଡ଼ିଥିବା ବେଳେ ଗ୍ରାମବାସୀ ଠେଙ୍ଗା ବାଡ଼ି ଧରି ପାଗଳ କୁକୁରକୁ ଘଉଡ଼ାଇ ଦେଇଛନ୍ତି ସେପଟେ ପାଗଳ କୁକୁର ଭୟରେ ଗ୍ରାମବାସୀ ସମସ୍ତଙ୍କ ଘରେ କବାଟ ବନ୍ଦ କରି ରହିଥିବା ବେଳେ ବାହାରକୁ କେହି ବାହାରି ନଥିବା ଜଣାପଡ଼ିଛି ସମସ୍ତ ଆହତଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଇଟ୍ ଓଡ଼ିଆ ବେଦାନ୍ତ ଟ୍ରାନ୍ସଫର୍ମିଂ ଫର୍ ଗୁଡ଼୍